नमस्कार, जन ऑडिट को स्वागत करुच्छी मु सतरूपा। सहरे सभ्यतार छुआ हो बा राजनीतिकरणर धुआ, ए सबु भितरे भी एमिती अनेक गाँ अच्छी जे निजर अस्तित्व को आज भी बजाय रखी। परिवर्तन रो धारे गाँवर मणिष आज लुंगी गामुछा पिंधिबा छाड़ी जीन्स पैंट बोरमुंडा पिंधुची। गाँवर कादुओ पचपच रास्ता आज कंक्रीट होउची। जो हाथरे दिने चिठी लिखुथले मणिष, से हाथरे आज मोबाइल टिपुची। किंतु यार भितरे भी एभली अनेक गाँ रही जो मानक पाखरे विकास धारा पहुंची पारी नाई। तेबे आम आसी पहुंची जाइछु कटक जिला बारंग अंतर्गत रामदासपुर पंचायतर भालुंका गाँव में। तेबे चलंतु गाँ भीतर को जीवा आउ सेठारे परखिबा लोकंकर अवस्था कौन आउ प्रगति केते पहुंची। आमर ए जन ऑडिट कार्यक्रम प्रकृतिर रंगरे रंगीन ए गाँ माटी। राजधानी भुवनेश्वर उपकंठरे थाई भी सबुज बनानेरे भरपूर तुलसी चौरा कहल पाछुरी निरीह आखि गाई गोठ सांगकु हंसर गजगामिनी चाली ता सांगकु पुणी पंजुरी दियारे राधाकृष्ण डाक सतरे खूब विमोहित करिदेबा भली परिवेश। भाईना कौन करुछन्ती समस्ते पोखरी विषय कथा हो? अच्छा भाई, तुम को संप्रदाय लोक आठ के वर्ष होगा या भितर ये रही चंदका या भितर रोच के वर्ष हो? हाँ आज्ञा, मत तो 43 है। जेजेबापा अंबल रुच तथा 65-70 भर हम 65-70 वर्ष होगा। अच्छा भाई, ये जो 65-70 वर्ष है समस्त रे बहुत वर्ष होगा, ये पोखरी ना गाड़िया सरकारी स्तर रे तयारी करा हे जे कोन केमती हितला केबे हितला तबे 3 वर्ष रे खोला त हेतला ये ती खोली छाड़ देछु ती। अच्छा केमती कोन सेते बेले प्रतिश्रुति कोन देथले पोखरटा खोली के संपूर्ण करके छाड़ीबु भाई? भाई कौन कि पोखरी करते आ सरकार प्रतिश्रुति कि संपूर्ण करके छाड़े, कि देखिकी तो लगुच अधारे ही छाड़ी पलि चुआ छुआ चुआ करती से भाया कर। अच्छा कौन चेयरमैन सरपंच ये पैसा खाई अदा छाड़ी ये गरीब गुरुआ हताश ही पड़ चाहिए कौन केमती केते वर्ष हला एमती हे कि अछि 3 वर्ष लानी 3 वर्ष ला केबे कोन जाई छ कहि छ एमती हे कि पड़ी छ ताकू उधार कर आउंती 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 देखुसंती फोटो देखुंती आउंती पूणी कि मझरे मझरे टिके काम होय बाल्टी पण काढि दियो। हां पूणी से आधा खंडी हे कि अछि एई वर्ष पूणी काम होयतला कोन कोन मते टिके संपूर्ण भाबरे कहबे कोन केमती करंती रे हातरु आगर खोलथिले गत वर्ष लॉकडाउन लोक माने घरे अभाव अंठन रे असुविधा जो से पंचायत कहले ये तुमको कम दिहब आ पोखरी कम कर हाथ में खोलें किसी लोकतापुर से बर्ष गला अधा खंडिया रहा ये बर्ष किसी खोला ए बर्ष भी से भाई अधा खंडिया रही संपूर्ण है आज जाए 3 वर्ष है तो 5 वर्ष भितर पी आम जो अच्छा जो मैंने तो 5 वर्ष चली जाए 5 वर्ष सरपुर पुणी नुआ जो मैंने आसे पुणी से पूरण करेंगे एक आम कौन कह सरकार जिनस आगे आम कौन हाथ जिनस निजे खोल या कर। अच्छा लॉकडाउन समय रे सरकार जेते बेले करथिले कि काम मिलिबो जो जे जोहा भी कहिथिले किंतु काम तो एठी पूर्ण हे पाललानी गोटिए लॉकडाउन जाई कि आ गोटे लॉकडाउन आसला से तो आ गया से कथा में कोन कहि परबे से पंचायत रे हमर कहि परबे पंचायत रे ऑफिसर माने हम जे छन से माने बुझी हम से कथा कोन कहि परबे हमहु काम दरे हम काम कोले को पेट पखंड पई चलिले जेतिक हेला तांकर फुटे हो 5 फुट हो कि 10 फुट हो जेतिक हेला सेति कर देलु हम खर्च गंडा हमहु मिलि गेला हम दाना गंडा मिलला कहिले एटा लोकंकर कामरे आसी पाला ए जो पोखरीटा तमर जो गाड़िया जो तयारी करले अधारे तो बंद ही गला लोकंकर कामरे किछि आसी पाला नाइ ते आसी पाला नै। अच्छा लोक भी बहुत हैरान होचते गाद माने पानी पीवा पाई बे पोखर माने माने कुओ नाही हां पानी गोटाई अछि उपर सारु जिबे ते तोड़ पानी आनिया को सरकार तो पानी खोलिचंती कुओ ए पर्यंत गोडे अधाय अछि कंप्लीट है नहीं 2 वर्ष कंप्लीट है नहीं वर्ष कंप्लीट है नहीं किछे आगे खाली आधा आधा काम करबे फुल गोटे काम करबे नहीं
अच्छा पानी आने पाई जो गांर महिला माने रही चंदी को जगह को जाउ चंदी से तळ पुरा तळ आगे तळ माने को झर पानी अच्छा पानी आने पाई को पुट को जाउ चंदी सब माने को झर एठू जो कहू चंदी एठू केते किलोमीटर होबो 7 किलोमीटर होबो 7 किलोमीटर तळ को रेंज भीतर जाय पड़े जोटा फॉरेस्ट डिपार्टमेंट भीतर अच्छा एटा हमर कटक जिला सेटा होची खोरदा जिला वर्तमान गां रे खाइया पानी केवल जाय खोरदा जिला रो आन कटक जिला रे खाइया पानी नाही अच्छा माने आपण माने हेले कटक जिल्ला रो किंतु पानी आनिया को जाउचोनी खोरदा जिल्ला अच्छा माने गोटिए जिल्ला जदी कहिबा गोटिए जिल्ला रो आउडे जिल्ला को पानी लोक आनी जाउचोनी ये देखुतले गां लोकंकर प्रतिक्रिया गोटिए जिल्ला रो आउडे जिल्ला को पानी आनी जाउचू बोली कहुतले जदी भी दूरता 5 रो 7 किलोमीटर रही छि एठी कोनोसी भी सुविधा नाही तबे जिबा से माने को झररो कथा कहउचंती कोठु पानी आनुचंती केमिति आनुचंती तबे आज भी कटक भुवनेश्वर खोरदा या भितरे दूरता कम रहिछि किंतु तथापि मध्य या भितरे लोके किलोमीटर किलोमीटर माइल माइल चाली पानी आनिया को जाउचंती तबे चालंतु से झर को जिबा कोठु माने प्रकृतरे पानी आनुचंती केमिति आनुचंती सबु जिंस को परखिबा ये होचे सही कुओ जोठो लोके पीबा पानी नउचंती आपण देखुथुबे से गाँव रो चित्र जो गाँव रे एभली भी लोके पानी उठे कि नउचंती दीदी केते वर्ष होला एमते गाँव को तमे आसिलणी बाहाई के गाँव को केते वर्ष होला प्रथम आछो 13 वर्ष होला केते वर्ष होला एमते पानी उठौजो 13 वर्ष जके त मु एठी रही छी एमते पानी केते हैरान हेबा को पड़े एठू पानी उठे कि जिबा कोन केमती पानी केमती आसे खरा मास रे यार केते तळ को पळाए खरा मास रे तो पानी रहुने जमारु पूरा सुखी जाउ छी तळ हो जाउ छी कादू हो जाउ छी बहुत असुविधा हो छी पानी रो आ एबे एबे मध्य भी सेंतिया पड़िया मड़िया हो जाउ छी आ केते केते बोले ब्लीचिंग पाउडर पकेले ठीक सफा रहु छी पानी अच्छा केते दिन रे थरे सफा होए किए सफा करे कुओ को आमे माने सफा करू छु आ के करू के पंचायत लेवल ले केबे सफा हुए नी नाही केबे हे नै आपन को घर पाखरे कुओ ना दूर रे अछि आ गां रो मुंडरो भी लोक आसु चंदी बोली कहउ चंदी कोन किमती हां गां रो मुंडरो भी लोक आसि कि नउ चंदी बहुत हैरान हो चंदी पानी पानी अब पानी रो अवस्था तो आमे देखु छु केमती रही छि एड़ी पोको सालू आलू हो चंदी हां पानी रो अवस्था बहुत खराब सफा सुतर भी नाही आ असना बसना पानी लोक खाई कि बंची चंदी आ ए पानी पीले तो देह खराब होबो होउची सिना कोन केमती करू जने सेईटा तो खाई कि हमें बंची छु आ जते बले निज आपन को गां रे जते बले आपन जते बले एई गां को बहु हे कि आसीले हला केबे भाबीथले कि एमती पानी बहिया को पड़ी होली नाही भाबी नथली आ निजो गां रे केमती तो आपन को गां भलो ना एई गां रो चित्र भलो को गां रे चित्र भलो हम गां भलो अच्छा आपन को निजो बापा घरे केमती बाप घरे केमती मो बाप घर पानी रो सुविधा अछि घर टैप लागि छि नल लागि छि आ बहुत सुविधा पानी रो आ जते बले गां को बोय कि आसिले पानी बोय को पड़ु जे केमती लागु जे केते कष्ट कष्ट तो होउ छि आ पानी मुंडे कि न लाबल ये देखुथले गां रे जने महिला कहुथले निजो बाप घर जते बले थिले घरे घरे टैप लागिथला तो पानी रो पूरा सुविधा थिला आ एई गां को जते बले आसिले एठी पानी मुंडे रे बोही कि नेबा को पड़ु छि आ सबटा दुखर विषय हला पानी रो अवस्था पीबा योग्य नुहे आ अन्य पटे गाँव रो मुंडरो भी लोक चली चली आसुचंती पानी टीका को पाई गाँ दांडर शेष प्रांत जाए अनाई रही किए बा भाभी पारिबो ए गाँव रे अनेक घर पटा विहीन 60 वर्षर स्थपति परे भी एठी अनेकंकर निजस्व घर बाड़ी नाही उत्तर पीढ़ी को उत्तर देवा पूर्वरु उत्तर पीढ़ी आपे आपे बुझी जाउची आम मुंड उपरे छात थाई भी आमे बासहरा बापा जेजे बापा भोट दे सरकार गढ़ी सत तथापि आमे बेसहारा मौसी केते वर्ष होला गाँव रे अछो 50 बेसी आबो 80 वर्ष रे तमो गा केमती थिला जेतले फास्ट आस्ते ल केमती थिला एबे केमती अछि ए जंगल थिला एबे एबे मो कदाय वोट दउथलो हां आगुरु वोट दैथिनो जदी वोटर कार्ड एबे पाउ जे पुनी आगुरु केमती वोट दउथलो ए आगुरु पाए कि न वोटर कार्ड पाए कि न जे से बुढा कुआडा रके देला जे पाइल नै जे से हो जाई देला हां आ एबे जे पाइछु पाइछु सेतरे वयस कमी जाई छे हां से वयस कमी जाई छे देख ब्लॉक ऑफिस दी थर गल पंचायत ऑफिस दी थर गल
କେଉଁ କେଉଁ ସରକାରୀ ବାବୁ ହେଲା କି ସରପଞ୍ଚ ହେଲା ଯାହାକୁ ଭୋଟ ଦେଇକି ଜିତେଇଛ ତାକୁ କହୁନ ତମ କଥା ଶୁଣୁନାହାନ୍ତି ଇଏ ଶୁଣୁଥିଲେ ବୁଢ଼ୀ ମାଉସୀର ଦୁଃଖ ତାଙ୍କର ବୟସ 60 ପାର ହେଇସାରିଲାଣି କିନ୍ତୁ ଆଜି ବି ସେ ଭତ୍ତା ପାଇନାହାନ୍ତି କାହିଁକି ନା ଭୋଟର କାର୍ଡ଼ରେ ତାଙ୍କର ବୟସ କମିଯାଇଛି ବୟସର ସଠିକ୍ ପ୍ରମାଣ ଦେବା ପାଇଁ ୟା ଭିତରେ 2-2 ଥର ସେ ସରକାରୀ ଅଫିସକୁ ଯାଇଛନ୍ତି ତଥାପି ବି ସେଠି ସରକାରୀ ବାବୁମାନେ ଶୁଣୁନାହାନ୍ତି ଆଉ ୟା ଭିତରେ ବୟସ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି କିନ୍ତୁ ଘରେ ଶୌଚାଳୟଟିଏ ନାହିଁ ଇଏ ତ ମାଉସୀଙ୍କ କଥା ଶୁଣୁଥିଲେ ଆଉ ଦେଖନ୍ତୁ ଇଏ ହେଉଛି ମାଉସୀଙ୍କ ଘର ଇଏ ହେଉଛି ପାଲ ଟଣା ଜରି ଟଣା ଘର ଦଲକାଏ ପବନ ହେଲେ ଏ ଘର ବୋଧେ ଶୋଇପଡ଼ିବ ଆଉ ବର୍ଷା ଦିନ ଆସିଲାଣି ଏ ଘରେ ତ ପାଣି ବି ଝରୁଥିବ ଏମିତି ଅନେକ ମାଉସୀ ଏ ଗାଁରେ ଅଛନ୍ତି ଯେଉଁମାନଙ୍କ ଦୁଃଖ ବି କହିବା କଷ୍ଟକର ହୋଇପଡ଼ୁଛି ହେଲେ ଗାଁ ଏ ଗାଁ କେତେ ବର୍ଷ ହେଲା ମାନେ ତିଆରି କେତେ ବର୍ଷ ହେଇଗଲାଣି ହେଇଛି ଏ ଗାଁ ତୁମର ଯେଉଁ ଗାଁଟା ରହିଛି କେତେ ବର୍ଷ ହେଲା ତିଆରି ହେଇଛି ଗାଁର ମୁଖ୍ୟ ସମସ୍ୟା କ'ଣ ଯେଉଁ ସମସ୍ୟା ମାନେ ଦୀର୍ଘ ଦିନ ଧରିକି ଆପଣମାନେ ଯାଉଛନ୍ତି ସରକାରଙ୍କ ପାଖକୁ ସରକାରୀ ଅଫିସ ଯାଉଛନ୍ତି ପଞ୍ଚାୟତ ଯାଉଛନ୍ତି ସମାଧାନ ହେଇପାରୁନି ଗାଁର ମୁଖ୍ୟ ସମସ୍ୟା କ'ଣ ଗାଁର ମୁଖ୍ୟ ସମସ୍ୟା ତ ରହୁଛି ଆମର ପାଣିଟା ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ତାପରେ ଏଠି ଆମେ ଏତେ ବର୍ଷ ଏଠି ବାସିନ୍ଦା ହେଇକି ରହିଗଲୁଣୁ କିନ୍ତୁ ଆମର ଏଠି ଗୋଟେ ପଟା ଏସବୁ ଜିନିଷ ଉପରକୁ ଆମକୁ କିଛି ଦେଉନାହାନ୍ତି ଆମେ ଯେତେ ଥର ଇଏ କରୁଛୁ RI ଅଫିସ୍କି ଯାଉଛୁ ବିଡ଼ିଓ ବ୍ଲକ୍କୁ ଯାଉଛୁ ତହସିଲଦାରକୁ ଯାଇଛୁ କିନ୍ତୁ ସବୁ ହଁ ହାଁ କରୁଛନ୍ତି କିନ୍ତୁ ଆମ ପିଲାମାନେ ବି ମୂର୍ଖ ହେଇକି ରହୁଛନ୍ତି ଆଜିକାଲି ତ ଯେଉଁଠିକି ପିଲା ଆମର ପଢ଼େଇବାକୁ ଛାଡ଼ୁଛୁ ହଷ୍ଟେଲମାନଙ୍କରେ ସେ ଆଗ ଆମକୁ ମାଗୁଛନ୍ତି ଡକୁମେଣ୍ଟସ୍ ତୁମର ଜାତି ସାର୍ଟିଫିକେଟ୍ ଦିଅ ପଟା ନାହିଁ ଯେହେତୁ ଆମେ ଜାତି ସାର୍ଟିଫିକେଟ୍ ବି କରିପାରୁନୁ ପିଲା ଆମର ସେମିତି ଏଇ ଗାଁରେ ଗାଁରେ ବୁଲୁଛନ୍ତି ତାହେଲେ ଯେଉଁ ସରକାରୀ ସହାୟତା ରହିଲା ଯେଉଁ କୋଟା ରହିଲା ସେଗୁଡ଼ା କି ତାହେଲେ ସବୁଠୁ ବଞ୍ଚିତ ରହିଲେ କେମିତି କ'ଣ ଚଳୁଛନ୍ତି କେମିତି କ'ଣ ପରିବାର ପୋଷଣ ହେଉଛି ଦିନ ମୂଲିଆ ଯେଉଁ କି କାମକୁ ଯାଉଛୁ ଲେବର କାମ ବାଲି ମସଲା ଫେଲଟିବାକୁ ତ କିଏ କୁଆଡ଼େ ଯାଉଛନ୍ତି ଚାଷବାସ ଏଇ ଦିନଟା ଭାଗ ବିଲବାଡ଼ି ତ ନାହିଁ ଏଠି ଆମର ଆଉ ଭାଗ ବଖରା କରିକି ଚାଷ କରୁଛୁ ସେଇଥିରେ 2-3 ମାସ ଖଟିଲେ ସେଇଥିରେ 2-4 ମାସର ଧାନଟାକୁ ଅମଳ ଇଏ କଲେ ଖାଇବା ଇଏଟା ତାପରେ ଖରାଦିନ ଶୀତ ଦିନ ଏଗୁଡ଼ା ବାଲି ମସଲା କାମ କରିବା ପାଇଁ ଯାଉଛନ୍ତି ଆଚ୍ଛା ଭାଇ ମୁଁ ଦେଖୁଥିଲି ଆମେ ବି ବହୁତ ଜାଗାରେ ବୁଲୁଥିଲୁ ଶୌଚାଳୟ ନାହିଁ ଘରେ ଘରେ ଟଏଲେଟ୍ ନାହିଁ ବାଥରୁମ୍ ନାହିଁ ଲାଟ୍ରିନ୍ ନାହିଁ କେମିତି କ'ଣ ହେଉଛି କରୁଛନ୍ତି ସବୁ ପଡ଼ିଆମାନଙ୍କୁ ଯାଉଛନ୍ତି ଆଉ ବର୍ଷା ଦିନ ସାପ ଜୀବଜନ୍ତୁର ଭୟ ରହୁଥିବ ସେ ଯାଉଛନ୍ତି ଟଏଲେଟ୍ ତ ଦେଇଛନ୍ତି ଏଇସବୁ ପ୍ରତ୍ୟେକ କିଛି ଘରମାନଙ୍କରେ ଦେଇଛନ୍ତି ଦେଇଛନ୍ତି ଯେ ସିଏ ମାସେ ବୋଧେ ୟୁଜ୍ କରୁଛନ୍ତି ସିଏ ଗାଡ଼ି ଇଏ ଗୁଡ଼ାକ କରୁଥିଲେ ଗାଡ଼ା ଗୁଡ଼ା ସବୁ ଓଭର ପ୍ଲଗ୍ ହେଇକି ପୁରା ଫୁଲ୍ ହେଇଯିବ ତାପରେ ଏ ଲୋକ ଗୁଡ଼ା ବି ଦେଖିକି ସେ ଇଏ ହେଲେ ସିଏ ଆଉ ସେଗୁଡ଼ାର ଆଉ ବ୍ୟବହାର କରୁନାହାନ୍ତି କେବଳ ମାସେ କି 15 ଦିନ ବ୍ୟବହାର କରିଛନ୍ତି ନାଇଁ ବ୍ୟବହାର କାହିଁକି ମାନେ ବ୍ୟବହାର କାହିଁକି କରାଗଲାନି ଟାଙ୍କି ଗୁଡ଼ା ଛୋଟ ଛୋଟ କରୁଛନ୍ତି ଲୋଡ୍ ହେଇଗଲା ସିଏ ତ ତାଙ୍କର ସବୁ ଇଏ ବାଲା ଆସିକି କାମ କଲେ ନା ଏତିକି ଏତିକି ଟାଙ୍କି କରୁଛନ୍ତି ଆଚ୍ଛା ସିଏ ଯଦି 15 ଦିନ ଖଣ୍ଡେ ସେଠି ସମସ୍ତେ ତାଙ୍କ ଫ୍ୟାମିଲି ଯାକ ବସି ଯାଉଛନ୍ତି ସେ ଟାଙ୍କି ଫୁଲ୍ ହେଇଗଲା ଫୁଲ୍ ହେଇଗଲା ମାନେ ସେ ପେନ୍ ଉପରକୁ ପୁରା ପଳେଇ ଆସୁଛି ତାପରେ ଏହାକୁ ଦେଖିଲେ ଇଏ କ'ଣ ହେଲା ବୋଲି ଇଏ ପୁରା ଜାଣିନାହାନ୍ତି ନା ଆଦିବାସୀ ଲୋକ ଇଏ ଇଏ ଆଉ ଇଏ ଲାଗୁଛି ତାଙ୍କୁ ବାହାରକୁ ପଳାଉଛନ୍ତି ଆଉ ଟଏଲେଟ୍ ପ୍ରତ୍ୟେକ ଘରେ ଅଛି ଟଏଲେଟ୍ ପାଇଛନ୍ତି ପାଇଛନ୍ତି କିନ୍ତୁ ଇଏ ନୁହଁ କାମକୁ ଆଚ୍ଛା କିଛି କିଛି ଘରେ ତ ଏଠି ମୂଳରୁ ପାଇଖାନା ନାହିଁ ଆଉ କିଛି ଘରେ ପାଇଖାନା ଅଛି ସତ କିନ୍ତୁ ସେଇଥିରେ ବି ଏମିତି ବାଟ ମରଣା ହେଇଛି ଯେ ଲୋକେ ସେଇ ଶୌଚାଳୟକୁ ଯିବା ପାଇଁ ବି ଭୟ କରୁଛନ୍ତି ସ୍କୁଲ ଯାଉଛ ନା କୋଭିଡ଼ରେ ତ ଏବେ ସ୍କୁଲ ବନ୍ଦ ଅଛି କେମିତି କ'ଣ କରୁଛ ପଢ଼ାପଢ଼ି କେଉଁଠି କରୁଛ ପଢ଼ାପଢ଼ି ହେଉଥିଲା ଏଇ କ୍ଲବ ଘରେ ଏବେ ଆଉ ବନ୍ଦ ଅଛି ହଉନି ବନ୍ଦ ଅଛି ଆଉ ସ୍କୁଲ ଯେତେବେଳେ ଯାଉଥିଲ ଏବେ ତ କୋରୋନା ପାଇଁ ସିନା ସ୍କୁଲ ବନ୍ଦ ଅଛି କେତେ ବାଟ ଏଠୁ ସ୍କୁଲ କ'ଣ କେମିତି ପାଠ ପଢା ହୁଏ ଆମର ଏଠୁ 2 କିଲୋମିଟର ସ୍କୁଲ ଚାଲିବା ବାଟ ଅଛି ହେଲେ ଯିବାକୁ ପିଲା ଡରୁଛନ୍ତି କାହିଁକି ପିଲା କାହିଁ ଡରୁଛନ୍ତି ଏକଲା ଯିବାକୁ ପିଲା ଡରୁଛନ୍ତି କେଉଁ ପିଲା ଯଦି ପଳେଇଲେ ଏକା ସହିତ ଆଉ ପିଲା ଯାଉ ପାରୁନାହାନ୍ତି ତମ ଜଙ୍ଗଲ ତମେ ତ ଜଙ୍ଗଲ ଭିତରେ ରହୁଛ ହାତୀର ଭୟ ରହୁଛି ହଁ ଆଜ୍ଞା କ'ଣ କେମିତି ରହୁଥା କେମିତି କ'ଣ କର ଯେତେବେଳେ ସ୍କୁଲ ଯାଅ କାଳେ ହାତୀ ଆସିଯିବ କି ଚୋର ଫୋର ଡର ଲାଗେ ସମସ୍ତଙ୍କର ଇଚ୍ଛା ଥାଏ ବଡ଼ ହେଲେ ଏଇଆ ହେବି ବଡ଼ ହେଲେ ଡାକ୍ତର ହେବି ଇଞ୍ଜିନିୟର ହେବି ଅନେକ ସ୍ୱପ୍ନ ସମସ୍ତେ ଦେଖିଥାନ୍ତି ତମର ସେମିତି କ'ଣ ସ୍ୱପ୍ନ ଅଛି ମୋର ଅଛି ବଡ଼ ମଣିଷ ହେଇକି ଲୋକମାନଙ୍କୁ ସାହାଯ୍ୟ କରିବି ସାହାଯ୍ୟ କରିବ ଆଜ୍ଞା ଆଚ୍ଛା
ଆଉ ତମେ କଣ ହବ ବଡ ହେଲେ? ସମସ୍ତଙ୍କର ବଡ ବଡ ସ୍ୱପ୍ନ ଅଛି, ମୁଁ ବି ଆଶା କରିବି କି ସମସ୍ତଙ୍କ ସ୍ୱପ୍ନ ତମମାନେ ପୂରଣ ହଉ। ଗୋଳିଆ ପାଣିରେ ଏଠି ଶୋଷ ମେଣ୍ଟେ, ପଲିଥିନ ଟଣା ଭଙ୍ଗା ଚାଳ ତଳେ ଏଠି ଆବାସ କଟେ, ବିନା ଧାନ ମଣିରେ ଏଠି କଅଁଳ ପାଦ ଢିଙ୍କି କୁଟେ, ପୁଣି ଚୁଲି ଉପରେ ଏଠି ବିନା ଜାଳରେ ଖାଲି ହାଣ୍ଡିରେ ଭାତ ଫୁଟେ। ଏ ହିଁ ଗାଁର ଅସଲ ଚିତ୍ର, ଏ ହିଁ ବାସ୍ତବ, ଆଉ ସରକାର ଏଠି ଅଚିନ୍ତା ନିଦରେ। ଭାଇ ସମସ୍ୟା କ'ଣ ଗାଁରେ? ସମସ୍ୟା ତ ବହୁତ ଅଛି, ଖରାପ ଅଛି। କ'ଣ ଆମର ଦେଖନ୍ତୁ, ଆଜିକି 5-6 ବର୍ଷ ହେଲାଣି ମାନେ ପାଣିର ବହୁତ ଅଭାବ, ସବୁ ଏରିଆର ଆମର ପାଣି ସୁବିଧା ହେଲାଣି, ଆଜିକି କେତେ ବର୍ଷ ହେଲାଣି ପାଣି ସମସ୍ୟା ହିଁ ଖରାପ, ପାଣିର ସୁବିଧା ହିଁ କିଛି ନାହିଁ। ଆଉ ପୋଖରୀ ଗୋଟା ଖୋଳେଇଛି, ଆପଣ ଦେଖିଦେବେ ସେଠି ଗୋଟେ ପୋଖରୀ ଖୋଳା ହେଇଛି, ଆଜିକି 6-7 ବର୍ଷ ହେଲା ଖୋଳା ହେଇଛି, ଅଧା ହେଇକି ରହିଛି, ପ୍ରତ୍ୟେକ ବର୍ଷ ଟିକେ ଟିକେ ଖୋଳା ହେଉଛି, ସେମିତି ରହିକି ରହିଛି। ମାନେ ଯେତେବେଳେ ପଞ୍ଚାୟତକୁ ପଇସା ଆସେ ଖୋଳା ହେଇଗଲା, ତା'ପରେ ବନ୍ଦ। ଆଚ୍ଛା, ଆଉ ଆମର ଗାଧୋଇବାକୁ ଟିକେ ଭାରି ଅସୁବିଧା। ମା ଭଉଣୀ ମାନେ କେମିତି କରନ୍ତି, କେମିତି କେମିତି ଗାଧୋଇବେ? ସେଇ ନଳକୋଟି ଗାଧୋଇବେ, ନହେଲେ କେଉଁଠି ଆମର ଗୋଟେ ନିଜେ ଯିଏ ବିଲ କରେ, ଯେ ଗୋଟେ ମାନେ ଖାଲଟା ଖୋଳିକି ସେଥିରେ ଗାଧୋଉଛୁ, କ'ଣ କରିବୁ? ଆଚ୍ଛା ଭାଇ, ବାତ୍ୟା ବନ୍ୟା ଅନେକ ଯାଇଛି, ଏ ଫନି ବାତ୍ୟା କଥା ଯଦି କହିବା, ଗାଁକୁ କିଛି ସହାୟତା ଆସିଛି, ଲୋକଙ୍କୁ କିଛି ସହାୟତା ମିଳିଛି? ସହାୟତା ତ ସେମିତି କିଛି ଆସିନି, ଆସିଛି କମ୍ ପରିମାଣର ଆସିଛି। ଠିକ୍ ଅଛି, ଆପଣ ବୟସ୍କ ଲୋକ ବି ବସୁଛନ୍ତି ଆପଣଙ୍କ ଘରର, ତାଙ୍କ ସାଙ୍ଗରେ ବି କଥା ହେବା। ହଁ ହଁ ହଁ, କଥା ହେବା। ମଉସା, ଫନି ବାତ୍ୟା ଗୋଟେ ଗଲା, ବଡ଼ ବାତ୍ୟା, କେମିତି ତା ସହିତ ସଂଘର୍ଷ କଲ, କେମିତି ଯୁଝିଲ? ଆମର ତ ଫନି ବାତ୍ୟା ହେଲା, ମାନେ ମାନେ ଆମର ଛେଳି ଗାଈ ଗୋରୁ ସବୁ କାଣ୍ଠ କାନ୍ଥ ପଡ଼ିକି ମରିଗଲେ ମରିଗଲେ, ତାପରେ ଘର ଇନକ୍ୱାରି କରିକି ଆସିଥିଲେ, ଆମକୁ କିଛି ମିଳିଲାନି, ଆଉ ସେତିକି ତ କଥା। ଆଉ ଏ ଯେଉଁ ଗାଈ ଗୋରୁ ଛେଳି ଯେଉଁମାନଙ୍କର ମରିଗଲେ, ତା ବାବଦକୁ ପଇସା ଆସିଥିଲା, ସରକାର ପଇସା ଘୋଷଣା କରିଥିଲେ, ସେ ସବୁ ମିଳିଲା? ନାଇଁ, କିଛି କିଛି ମିଳିଲା। କାହାକୁ ୟା ବାବଦରେ କହିଛନ୍ତି କ'ଣ? କେମିତି କ'ଣ ମଉସା, ଯେଉଁ ଖାଲି ଧାନ ଚାଷ ନା ଆଉ କିଛି, ଯେହେତୁ କି ପରିବା ଚାଷ ଫାଷ କ'ଣ କରୁଛ? ହଁ, କିଏ କେମିତି କରୁଛନ୍ତି, ଆମର ଖାଲି ଧାନ ଚାଷ, ଆମର ବି ଲୋକ କମ୍, ଲୋକ କମ୍, ତାପରେ ଛେଳି ଦୁଇଟା ରଖିଛି, ମୁଁ ଛେଳି ଯାଉଛି, ବୁଢ଼ି ସିଏ ତାର ମାନେ ଘରେ ହାଣ୍ଡି ପାଇଁ ଟିକେ ବେପାର କରୁଛି, ଏମିତି ଚାଲିଛି। ମଉସା, ଏଇଠି କେତେ ବର୍ଷ ହେଲା ଏ ଜାଗାରେ ଅଛ? ଏଇଟା ଏଠି ଆମର ବାପା ମା ଆସିଥିଲେ ମୟୂରଭଞ୍ଜରୁ, ବାପା ମା ଆସିଥିଲେ ମୟୂରଭଞ୍ଜରୁ, ଆମର ଏଇଠି ଜନ୍ମ, ମୋତେ ଅବିକା ହେଲାଣି 71 ବର୍ଷ ହେଲାଣି। 71? ଆଚ୍ଛା, ତମେ ମା ବାପା ସବୁ କେଉଁଠୁ ଆସିଥିଲେ? ମୟୂରଭଞ୍ଜରୁ। ଆଚ୍ଛା, କେଉଁ ସମ୍ପ୍ରଦାୟର ଲୋକ ତମେ? କ'ଣ ଆମର ମୁଣ୍ଡା ମୁଣ୍ଡା। କ'ଣ ସେତେବେଳେ ତମେ କୌଳିକ ବୃତ୍ତି କ'ଣ, ଚାଷବାସ ନା ଆଉ କିଛି? ଚାଷବାସ। ଆଚ୍ଛା, 71 ବର୍ଷ ଏଇ ଜାଗାରେ ରହିଲଣି, ପରିବର୍ତ୍ତନ କ'ଣ ଦେଖିଛ, ଜାଗାର ବିକାଶ କ'ଣ ହେଇଛି ଦେଖିଛ? କ'ଣ କହୁନ? ଏ ତ କିଛି ସରକାର ତ ଶୁଣୁନାହାନ୍ତି, ମାନେ ପଟା ଖଣ୍ଡେ ଦେଉନାହାନ୍ତି କି କିଛି ନାହିଁ, ମାନେ ଇନ୍ଦିରାବାସ ପାଇପାରୁନୁ, ମାନେ ଇନ୍ଦିରାବାସ କଲାବେଳକୁ ତମର ପଟା ନାହିଁ ହେଇପାରିବନି। ଆଚ୍ଛା ଭାଇ, ଦେହ ପାହା ଖରାପ ହେଇଗଲେ ପାଖରେ ଆଖରେ ହସ୍ପିଟାଲ ଅଛି? ହଁ, ସେ ନାଇଁ, ଏଠି ପାଖରେ ତ ହସ୍ପିଟାଲ ନାହିଁ, ଆମେ ଯିବୁ ଯେ ଆମ ଷଣ୍ଡପୁର। ଆଚ୍ଛା, ଏଠୁ କେତେ ବାଟ ଷଣ୍ଡପୁର? 3 କିଲୋମିଟର 3-4 କିଲୋମିଟର ଯାଉଛ? ଆଚ୍ଛା, ଆଉ ସିରିୟସ୍ ହେଇଗଲେ ବର୍ଷା ଫର୍ଷା ହେଲେ କେମିତି କ'ଣ କରୁଛ ପେସେଣ୍ଟ? ବର୍ଷା ହେଲେ କାହାକୁ ଡାକିବୁ, କାହାକୁ କ'ଣ କରିବୁ, କେମିତି କେମିତି ନେବୁ? ଇଏ ଦେଖୁଥିଲେ ଅଞ୍ଚଳ ବାସିନ୍ଦାଙ୍କ କଥା, ଫନି ବାତ୍ୟାକୁ ବର୍ଷ ବର୍ଷ ବିତି ଯାଉଛି, ହେଲେ ଆଜି ବି ଏମାନଙ୍କୁ କୌଣସି ବି ସହାୟତା ମିଳିନାହିଁ। ଅନ୍ୟପଟେ ନିଜେ ଯାହା ଚାଷ କରୁଛନ୍ତି ସେଇଠି ସେମାନେ ଅଛନ୍ତି, ଆଉ ଏ ଭଙ୍ଗା ଘରେ ବଞ୍ଚିବାର ସ୍ୱପ୍ନ ଦେଖୁଛନ୍ତି। ତେବେ ଚାଲନ୍ତୁ ଆହୁରି ଗାଁ ଭିତରକୁ ଯିବା, ଟିକି ନିଖି ପରଖିବା ଏଠାକାର ଲୋକେ କେମିତି ରହୁଛନ୍ତି।
ସଳ ସକାଳେ ଏଠି ମେଳି ବାନ୍ଧନ୍ତି ଗାଁର ଖଟିଖିଆମାନେ। ଆଲୋଚନା ହୁଏ କିଏ କାମର ସନ୍ଧାନରେ କେଉଁ କ୍ଷେତ୍ରକୁ ଯିବ, କାମ ମିଳିବ କି ନାହିଁ, ପୁଣି ସଞ୍ଜରେ ଦେଖା ହେବ। କିଏ ଦିନକର ସଉଦା ଧରି ଫେରିବ ତ କିଏ ପୁଣି ଖାଲି ହାତରେ, ପୁଣି ପରଦିନକୁ ଅପେକ୍ଷା। ଏ ଗାଁର ଚଷାପୁଅମାନେ ଭାଗ ବଖୁରା କରିବାକୁ ଜମିର ଅଭାବ। ଏଠି ସରକାରୀ ଯୋଜନା ଅଛି ହେଲେ ସବୁଥିରେ ପିସି, ତଥାପି ଆମ ସରକାର ତାଙ୍କ ପାରିବା ପଣିଆକୁ ନେଇ ଖୁବ୍ ଖୁସି। ମାଉସୀ କଣ କରୁଛ? କଣ କରୁଛ? କଣ ତାମାନେ କଣ? ମୁଁ ତ ତମ ଭାଷା ବୁଝିପାରେ। ଆମେ କହୁଛୁ ଆମ ଭାତରେ ପା ବିଲବାଡି କାମ କରୁଛୁ। କଣ କରୁଛୁ? ବିଲବାଡି କାମ କରୁଛୁ। ସକାଳୁ ଉଠିବୁ, ଯେତିକ ଆମ ନିତକର୍ମ ସକାଳୁ ଯାହା ନିତକର୍ମ କରିବା କଥା କରିବୁ, ତାପରେ ରୋଷେଇବାସ କରିକି ଯିଏ ଯେମିତି କାମ ଧନ୍ଦାକୁ ଯିବେ, ହେଲା କାମ ଧନ୍ଦାକୁ ଯିବେ। ଆମର ଜଣେ ଘରେ ରହିବ, ଘରେ ନ ରହିଲେ ବି ନ ହେଉଛି, ଛୁଆ ପିଲା ଅଛନ୍ତି, ହେଲା ଆମେ ବି ସେଇଥିରେ ଯାହା କିଛି ଲାଗି ପଡ଼ିକି ମୁଁ ବି ଯାହା କିଛି ସାହାଯ୍ୟ କରିକି ତାପରେ ମୋ ଦୁଃଖ ଧନ୍ଦା ମୁଁ ଦେଖିବି। ଆମେ ନୀତି ଖଟିକିଆ ଲୋକ, ଆଉ ଖଟିକି କେଉଁଦିନ କାମ ପାଇବୁ କେଉଁଦିନ କାମ ପାଇବୁନି ସେଥିରେ ଆମେ କ'ଣ ଚଳିପାରିବୁ କି? ଯେଉଁଦିନ କାମ ନ ମିଳିଲା କ'ଣ କରିବୁ ଆମେ? ସେଇଥିପାଇଁ ଆମେ କ'ଣ କରିଲୁ? ଆମ ମନକୁ ମନ ଗୋଟେ ଆଶା ଆସିଲା, ଆମେ କହିଲୁ ଯାହା କିଛି ଭାଗରେ ହଉ ପୋଖରାରେ ହଉ ଯାହା ହିଁ କରିବାକୁ ପଡ଼ିବ, ଯେମିତି ହଉ ତୁ ପାଣି ତୋରାଣି ଖାଇକି ରହୁ କି ଯାହା କରିକି ହଉ ଆମେ ଭାଗ ଖଣ୍ଡି। ଆମ ନିଜର ତ ନାହିଁ, ଯେଉଁଦିନ ଏବେ ତ ତମେ କହୁଛ କାମ କରିବାକୁ ଯାଅ, ଯେଉଁଦିନ କାମ ମିଳେନି ସେଦିନ କ'ଣ କର? ବସିଥିବା ଘରେ ଆଉ କ'ଣ କରିବ, ଗଲେ ଯାଇକି କାମର କାମ ମୂଲ କରିକି ଆଣିଲେ ଯାଇକି ଘରେ ରୋଷେଇ କରିକି ଖାଇବା, ଯଦି ନ କାମ ନ ମିଳିଲା ଘରେ ରହିଲୁ ସେଦିନ ଖାଇବା ପିଇବା କେମିତି? ଖାଇବା ପିଇବା ଆଉ କ'ଣ, ଆଗରୁ ଯାହା ଆଣିଥିବା ସେଇଗୁଡ଼ା ନେଇ ରୋଷେଇ କରିକି ଖାଇବା। ଆଚ୍ଛା ମଉସା, ବିଲ ବାଡ଼ି କଥା ଯେଉଁ କହୁଥିଲ, ଅଞ୍ଚଳରେ କାହା କାହାର ପଟା ଅଛି? ଏତେ ବର୍ଷ ହେଲା ଏଇ ଗାଁ ଉଠିଲାଣି, ଜନବସତି ରହିଲାଣି, କାହା କାହାର ପଟା ଅଛି? ଭୋଟ ପୁଣି ଦେବାକୁ ଯାଉଛ, କାହାର କାହାର ପଟା ଅଛି? ବାପା ଶୁଣ, ମୁଁ କହିଥା ହେଲା, ଯାହାର ଯାହାର ଅଛି ମୁଁ ତାଙ୍କ ନାଁ କହିପାରୁନି, ଆଉ ଯାହାର ବି ନାହିଁ ସେ ଲୋକ ବି ଗାଁରେ ଚଳୁଛନ୍ତି, ହେଲା ତାଙ୍କୁ ବି ସାହାଯ୍ୟ ଆମେ କରୁଛୁ, ଆଉ କ'ଣ କରିବାକୁ? ଭଗବାନ ଆମକୁ ସାହାଯ୍ୟ କରୁଛି, ଠାକୁର ସରପଞ୍ଚ ସାହାଯ୍ୟ କରୁଛନ୍ତି, ଗାଁରେ ବି ପାଣିଟି ପାଣି ନାହିଁ, ଗାଁର ମୁଖ୍ୟ ସମସ୍ୟା ପାଣି। ଗାଁର ଶୌଚାଳୟ ମାନେ କେତେ ଜଣଙ୍କ ପାଖରେ ଅଛି? ଯେଉଁ ବାଥରୁମ୍ କଥା କୁହ କି ପାଇଖାନା କଥା କୁହ, କେତେ ଜଣଙ୍କ ପାଖରେ ଅଛି? ଆଉ ଆମେ ତ ଅନେକ ପାଇଖାନା ଦେଖିଛୁ, ଅବସ୍ଥା କାହାର ଠିକ ନାହିଁ, ସବୁ ଯାହା ପାଇଖାନା ବୁଲିଦେବ, ଆପଣ ନିଜେ ବୁଲିଦେବି ବୁଲିଦେବି ଦେଖିଦେବି ପଳେଇବ କାହିଁକି ଆମେ ଯାଉ, ହେଲା। ଆଚ୍ଛା ଆମର ଯାହା ଯେଉଁ ଆମେ ଅଛୁ ଦେଖୁଛୁ ଆମେ ସେଇଟା କହୁଛୁ ଆପଣଙ୍କୁ, କାହିଁକି ଏତିକି ନା ଖୋଳି ଯାଇଛନ୍ତି ଏଇଟା ପିଲାର ଖୋଳା ହେଇଛି ଏଠି, ୟାଙ୍କର ଗୋଟେ ସେଠି ଖୋଳା ହେଇଛି, ଏତିକି ନା ଖୋଳା ହେଇଛି ପାଇଖାନା କେତେ ଖୋଳା କେତେ ହେଇଛି ଟାଙ୍କି କେତେ ଖୋଳା? ଗୋଟେ ଇଟା ମାତ୍ର ବସିବ ସେତିକି ମାତ୍ର ଗାତ କରିକି ପାଇଖାନା ଉଠେଇଛନ୍ତି କାନ୍ଥ। ଆଚ୍ଛା ତ ୟାକୁ ନେଇକି ସରପଞ୍ଚକୁ କହିଛନ୍ତି ଏମିତି ହେଇଛି ବୋଲି? ସରପଞ୍ଚ ତ ଆସିନଥିଲା ଦେଖିବାକୁ କେତେ ଖୋଳା ହେଉଛି ବୋଲି, ଯେତେବେଳେ ତିଆରି କରିସାରିଲା ସେତେବେଳେ ଫଟୋ ଉଠେଇବା ପାଇଁ ଆସିଲେ, ଆଉ ତା ପଛକୁ ତ ଆସିନାହାନ୍ତି। ଆଚ୍ଛା ମାନେ ଫଟୋ ଉଠେଇଲା ବେଳେ ସରପଞ୍ଚ ଆସୁଛନ୍ତି ଆସିଥିଲେ? ଆଚ୍ଛା ଭାଇ, ଏମିତିଆ ଅସୁବିଧା କେତେ ଦିନ ହେଲା ମଉସା ଲାଗିକି ରହିଛି, ଆଉ କେତେ ଥର ତମେ ସରକାରୀ ବ୍ଲକ ଅଫିସ ହେଲା ଇଆଡ଼େ ଦୌଡ଼ୁଛ, କ'ଣ କ'ଣ କହୁଛନ୍ତି ସବୁ ନେତା ମନ୍ତ୍ରୀ କ'ଣ କହୁଛନ୍ତି? ସେ ସରପଞ୍ଚ ତ ସେ ତାର କରିକି ଗଲା, କରିକି ଯାଇଛି ଆଉ ଲାଟିନ୍ ଗୁଡ଼ା କରିକି ଗଲା, ଗଲା ପରେ ଆଉ ସେ ତ କରିଦେଇକି ଗଲା, ସେ ତ ଅଳପ ଅଳପ ଯାହା ତାହାକି କରିଦେଇକି ଯାଇଛି, ତ ଯାଇଛି ପଇସା ବିଲ୍ ଉଠେଇଦେଲେ ତାର କାମ ସରିଲା, ଆଉ କ'ଣ ଦେଖା ଦେଉଛି ନା କ'ଣ କରୁଛି? ସରପଞ୍ଚ ତ ଭୋଟ୍ ପାଇଲାଠୁ ସେ ସିଆଡ଼େ ଆମେ ଇଆଡ଼େ, ଆଉ କେତେବେଳେ ଆମ ଗାଁକୁ ବୁଲିବାକୁ ଆସୁନି କେବେ। ଆଉ ଯେତେବେଳେ ନେତା ମନ୍ତ୍ରୀ ସରପଞ୍ଚ ଭୋଟ୍ ନେବା ପାଇଁ ଆସନ୍ତି କେମିତି କରନ୍ତି, ଆଉ ଭୋଟ୍ ସରିଲା ପରେ ତାଙ୍କର ବ୍ୟବହାର କେମିତି? ଖାଲି ମୁଣ୍ଡିଆ ମାରିବେ, ସେତେବେଳେ ଖାଲି ମୁଣ୍ଡିଆ ମାରିବେ, କୁକୁରପତି ଯେତେବେଳେ ଭୋଟ୍ ପାଇଗଲା ସେତେବେଳେ କହିଲେ କୁକୁରପତି ସାବଧାନ ଲେଖା ହେଇଥିବ ଗେଟ୍ରେ, ଯେତେବେଳେ ଏଇଟା ଗେଟ୍ ନୁହଁ କି ଲେଖା ହେଇଥିବ କୁକୁରପତି ସାବଧାନ, ହଁ ଆଉ ଭୋଟ୍ ନେଲା ବେଳେ ଆଜ୍ଞା ସେତେବେଳେ ଭାଇଲ ମାଲ ହେଲା କେତେ କେତେ ମୁଣ୍ଡିଆ ମାରିକି ଯାଉଛନ୍ତି ତା ହିସାବ ନାହିଁ, ବୁଝିପାରୁଛ? ଆଉ କ'ଣ କହିବି କୁହ, ଭୋଟ୍ ଯେତେବେଳେ ସରିଯାଏ କାମ ସେଇ ପାଖ କହିଲି, ସେତେବେଳେ କୁକୁର ବି ସାବଧାନ ଗେଟ୍ ଲେଖାଇଥିବ, ହଁ
ଆମେ ତ ଗରିବ ଆମେ କୁକୁର ଗୁଡ଼ାକୁ ଆଉ ଯାଇକି କ'ଣ କରିବୁ ଆଉ ନା ତାକୁ ବାଡ଼ି ପାରିବୁ ନା ପିଟି ପାରିବୁ ନା କ'ଣ କହିବୁ ତାକୁ ଆଉ ଆମେ ଯେଉଁଠି ହାଣ୍ଡି ହାଣ୍ଡି ପିଇଦେଲୁ କାହାର ବାରି ତା ବିଲ ମୁଲ ଖଟିଲୁ ଦେଖ ଭାଇ ତୁ କିଏ ଏବେ ଆମ ବାରିକି ପଶିବାକୁ ଆମର ଜାଗା ବାଡ଼ି ନା ବିଲ ବାଡ଼ି ଅଛି କ'ଣ ଅଛି ଗାଁରେ ସରକାର ବିଜୁ ପକ୍କା ଘର କରିଛନ୍ତି ଗାଁରେ ଅନେକ ଲୋକଙ୍କ ଘରେ ଭଲସେ ଛାତ ଟିକେ ନାହିଁ ସେଇପରା କହୁଛି ଆଚ୍ଛା କାହାର ପଇସା ହେଲେ ସେ କରିଦେଲା କାହା ନାହିଁ ସେ ସେମିତି ଚାଳ ଏମିତି ଭଙ୍ଗା ଚାଳ ରହିଛି ସରକାର ତ ପଇସା ଦେଉଛନ୍ତି ଯିଏ ଖାଇଲା ଖାଇଦେଉଛି ଆମେ କ'ଣ କରିବା ଆମକୁ ଆମକୁ ଦେଉଛି ତମ ପାଖରେ ପହଞ୍ଚି ପାରୁନି କିଛି ଘର ଆସୁଛି ଯଦି ଘର ଆସିଲା ସରପଞ୍ଚ ଯଦି 5,000 କି 10,000 ନଦେଲେ ସେ ପଇସା ବିଲ୍ କରିବ ଆଗୁଆ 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 ସେ ଆଗୁଆ ବିଲ୍ ଯେତେବେଳେ ଉଠିବ 10,000 ମୋତେ ଦିଅ ନହେଲେ ବିଲ୍ କରିବି ନହେଲେ ବିଲ୍ କରିବି ହେଇଛି କି ନାହିଁ ହଁ ସେମିତି କରୁଛନ୍ତି ପ୍ରାୟତ କରୁଛନ୍ତି ସେଇ ଆଉ କେତେ ଲୋକଙ୍କର ପଟା ବି ନାହିଁ ଏପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସ ଆସିପାରୁନି ଶୁଣୁଥିଲେ ଗାଁର ଲୋକଙ୍କ କଥା ଯେତେବେଳେ ଇଲେକ୍ସନ୍ ଆସିଥାଏ ବା ଭୋଟ୍ ଦେବାର ସମୟ ଆସିଥାଏ ସେହି ସମୟରେ ନେତା ମନ୍ତ୍ରୀ ଘର ଘର ଦ୍ୱାର ଦ୍ୱାରକୁ ଆସି ମୁଣ୍ଡିଆ ମାରି ଯାଇଥାନ୍ତି ଯେତେବେଳେ ଭୋଟ୍ ପାଇ ସେମାନେ ଜିତି ଯାଇଥାନ୍ତି ତାପରେ ଆଉ ଏଠି କାହାର ବି ଦେଖା ନଥାଏ ନେତା ମନ୍ତ୍ରୀ ଯେଉଁମାନେ ବି ଆସନ୍ତି କାହାର ବି ଦେଖା ନଥାଏ ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଲୋକମାନେ ପୂର୍ବରୁ ଯେଉଁଭଳି ଅବସ୍ଥାରେ ଥାଆନ୍ତି ପୁଣି ସେଇଭଳି ଅବସ୍ଥାରେ ଏଇଠି ପଡ଼ିକି ଥାଆନ୍ତି ଏ ଗାଁର କର୍ମଜୀବୀ ମଣିଷମାନେ ତ ନିଜ ଜୀବନର ଗୀତ ଗାଇ ଶୁଣାଇଲେ ଭାବୁଛି ଏମାନଙ୍କର ଗୀତର ଶବ୍ଦ ଆପଣଙ୍କ କାନରେ ପହଞ୍ଚିଥିବ ମୋତେ ତ ଏବେ ଏ ଗାଁରୁ ଯିବାକୁ ହେବ କିନ୍ତୁ ଆପଣମାନଙ୍କ ଉପରେ ହିଁ ଦାୟିତ୍ୱ ଆପଣମାନେ ହିଁ କରିବେ ଏହାର ଅଡିଟ୍ ଜନ ଅଡିଟ୍ ପୁଣି ଦେଖା ହେବା ଜନ ଅଡିଟ୍ର ଆଉ ଏକ ଅଧ୍ୟାୟରେ ବିଦାୟ ଦିଅନ୍ତୁ ନମସ୍କାର।